ଜାଣିବା ମା ବିରଜାଙ୍କ ବିଷୟରେ ଏବଂ ବିରଜା କ୍ଷେତ୍ର ବିଷୟରେ। ବିରଜା କ୍ଷେତ୍ର ହେଉଛି ଏକ ତନ୍ତ୍ରପୀଠ। ଏହା ଓଡିଆନ୍ ପୀଠ ମଧ୍ୟ କୁହାଯାଏ। ଏହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଭାରତରେ ବିରଜା କ୍ଷେତ୍ର କହିଲେ ସମସ୍ତେ ଜାଣନ୍ତି। ଏଠାରେ ଦେବୀ ଦୁର୍ଗା ଦ୍ୱିଭୁଜା ରୂପରେ ପୂଜା ପାଉଛନ୍ତି। ଗୋଟିଏ ହସ୍ତରେ ତ୍ରିଶୂଳ, ଅନ୍ୟ ହସ୍ତରେ ମହିଷାସୁର ଲାଙ୍ଗୁଳ ଏଠାରେ ଧରିଛନ୍ତି ଏବଂ ମହିଷାସୁର ମହିଷା ରୂପରେ ପୂଜା ପାଉଛି। ଦେବୀଙ୍କ ମୁକୁଟରେ 5ଟି ଚିହ୍ନ ଅଛି: ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ, ଅର୍ଦ୍ଧଚନ୍ଦ୍ର ଦେଖିବାକୁ ମିଳେ। ଏ କ୍ଷେତ୍ରରେ ଦେବୀ ବିରଜା ସମସ୍ତ ରଜଗୁଣକୁ ଧୋଇ ଦେଇଥିବାରୁ ଏହା ବିରଜା କ୍ଷେତ୍ର ନାମରେ ପ୍ରସିଦ୍ଧ ଏବଂ ସତୀଙ୍କର ନାଭିଦେଶ ଏଠାରେ ପତିତ ହୋଇଛି। ସେଥିପାଇଁ ଏଠାକୁ ନାଭିଦେଶ କୁହାଯାଏ ଏବଂ ନାଭିଦେଶରେ ନାରୀମାନେ ପିନ୍ଧୁଥିବା ଓଡ଼ିଆଣୀ ଓ କଟିସୂତ୍ର ଅନୁସାରେ ଏହା ଓଡିଆନ୍ ପୀଠ ଏବଂ ଉଡ୍ର ଦେଶ। ବ୍ରହ୍ମଜାମଳ ତନ୍ତ୍ର ଅନୁସାରେ ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଉଡ୍ର ଦେଶେ ଚ କାମାକ୍ଷା ନୀଳପର୍ବତେ। ସେତୁବନ୍ଧରେ ମା ରାମେଶ୍ୱରୀ ଅଛନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବିମଳା ଅଛନ୍ତି। ଉଡ୍ର ଦେଶରେ ଉତ୍କଳରେ ବିରଜା ଅଛନ୍ତି ଏବଂ ନୀଳ ପର୍ବତରେ ମା କାମାକ୍ଷା ଅଛନ୍ତି। ବିରଜାଙ୍କୁ ଗିରିଜା ରୂପରେ ମଧ୍ୟ ଆଖ୍ୟା ଦିଆଯାଇଛି। ଉଜ୍ଜୟିନୀ ମହାକାଳୀ ପୀଠିକାୟମ ପୁରୁହୁତିକା ଉଡ୍ୟାନେ ଗିରିଜା ଦେବୀ ମାଣିକ୍ୟ ଦକ୍ଷ ବାଟିକେ। ଏ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ହେଲେ ମଧ୍ୟ ଏହା ଗୁପ୍ତ ଯୁଗର ବୋଲି ଅନୁମାନ କରାଯାଏ। ବିରଜା ମନ୍ଦିରଠାରୁ ପୁରୁଷୋତ୍ତମ ଜଗନ୍ନାଥ କ୍ଷେତ୍ର ଯାକେ ସ୍ଥାନ ଲମ୍ବିଛି, ତେଣୁ ଏହା ବିରଜା ମଣ୍ଡଳ ମଧ୍ୟ କୁହାଯାଏ। ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଶାରଦୀୟ ଦୁର୍ଗା ପୂଜା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏଠାରେ ଅର୍ଦ୍ଧରାତ୍ରିରେ ମହାନିଶା ପୂଜା ହୋଇଥାଏ ଏବଂ ମା ମହିଷାମର୍ଦ୍ଦିନୀ ଓ ବନଦୁର୍ଗା ରୂପରେ ପୂଜା ପାଆନ୍ତି। ଏଠାରେ ବହୁ ପର୍ବପର୍ବାଣି ହୁଏ ଏବଂ ମା ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ସିଂହଧ୍ୱଜ ରଥ ଉପରେ ବସି 9 ଦିନ ମନ୍ଦିରର ଚାରିପଟେ ପରିକ୍ରମଣ କରିଥାନ୍ତି। ରଥର ଉଚ୍ଚତା 45 ହାତ 12 ଆଙ୍ଗୁଳ। ରଥର ସାରଥୀ ଚତୁର୍ମୁଖ ବ୍ରହ୍ମା। ରଥର ରଜୁ ସ୍ୱର୍ଣ୍ଣଚୂଡ଼ ଓ ଶଙ୍ଖଚୂଡ଼। 2ଟି ଅଶ୍ୱ ଅଛନ୍ତି ଧାବମାନ ଅବସ୍ଥାରେ ଏବଂ ବାମନ ପୁରାଣରେ ଲେଖାଯାଇଛି ବ୍ରହ୍ମା 5 ଗୋଟି ସ୍ଥାନରେ ଅଶ୍ୱମେଧ କରିଥିଲେ, ଯଜ୍ଞ କରିଥିଲେ। ଉତ୍ତର ବେଦୀ କୁରୁକ୍ଷେତ୍ରରେ ହରିୟାଣାରେ କରିଥିଲେ, ପଶ୍ଚିମ ବେଦୀ ପୁଷ୍କର ରାଜସ୍ଥାନରେ କରିଥିଲେ, ଦକ୍ଷିଣ ବେଦୀ ବିରଜା ଉତ୍କଳରେ କରିଥିଲେ ଏବଂ ପୂର୍ବ ବେଦୀ ଗୟା ବିହାରରେ କରିଥିଲେ। ମଧ୍ୟବେଦୀ ପ୍ରୟାଗ ଆହ୍ଲାବାଦରେ କରିଥିଲେ। ମାଘ ଅମାବାସ୍ୟା ରୂପେ ମାଙ୍କର ଜନ୍ମ ଉତ୍ସବ ରୂପେ ପାଳନ କରାଯାଏ ଏବଂ ବାୟୁ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗୟାସୁରକୁ ଯେତେବେଳେ ପାତାଳରେ ଚାପିଥିଲେ, ସେତେବେଳେ ତାଙ୍କର ପାଦ ଆନ୍ଧ୍ରପ୍ରଦେଶର ପିଠାପୁରମ୍ ଠାରେ ପଡ଼ିଥିଲା ଏବଂ ନାଭି ବିରଜା ମଣ୍ଡଳରେ ପଡ଼ିଥିଲା। ସେଥିପାଇଁ ଏହାକୁ ନାଭିଗୟା ପୀଠ ମଧ୍ୟ କୁହାଯାଏ ଏବଂ ଏଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ମଧ୍ୟ ଦିଆଯାଏ। ଏବଂ ଆହୁରି ଜାଣିବାକୁ ହେଲେ ରହୁଛି। ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।